ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ନମସ୍କାର। ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ, ରାଜେଶ ପାଢ଼ୀ। ହଁ, ଆପଣ ଜାଣନ୍ତି ଏହି ବ୍ୟକ୍ତି ଜଣଙ୍କ କିଏ? ଏ ହେଉଛନ୍ତି ଆମ ପ୍ରତାପ ନନା। ପ୍ରତାପ ଷଡ଼ଙ୍ଗୀକୁ ନେଇ ଥମୁନି ଚର୍ଚ୍ଚା, ଆସିଲା ସାଂସଦରୁ ମନ୍ତ୍ରୀ ହେବା ନେଇ କିଛି ରୋଚକ କାହାଣୀ। ପ୍ରତାପଙ୍କୁ ମନ୍ତ୍ରୀ କରିବା ପାଇଁ ସାହା କରିଥିଲେ ବାରମ୍ବାର ଫୋନ୍ କଲ୍, ହେଲେ ଉଠାଇନଥିଲେ ନନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ପାଳିର ଶପଥ ଗ୍ରହଣ ସମାରୋହ ଦିନରୁ ହିଁ ସାରା ଦେଶରେ ହେଉଛି 64 ବର୍ଷ ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୟ ଜୟକାର। କିଏ ତାଙ୍କୁ ଓଡ଼ିଶାର ମୋଦି କହୁଛନ୍ତି ତ ଆଉ କେହି ରାଜନୀତିର ସନ୍ଥ। ଆଞ୍ଚଳିକ ଗଣମାଧ୍ୟମରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ଏପରିକି ସୋସିଆଲ ମିଡ଼ିଆରେ ବି ଛାଇ ହୋଇଛନ୍ତି ପ୍ରତାପ। ସେହିଭଳି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଟିମ୍ରେ ସ୍ଥାନ ପାଇଥିବା ପ୍ରତାପଙ୍କର ମନ୍ତ୍ରୀ ହେବାର କାହାଣୀ ମଧ୍ୟରେ ଥିଲା ବେଶ ରୋଚକ। ପ୍ରତାପଙ୍କୁ ମନ୍ତ୍ରୀ କରିବା ପାଇଁ ମୁଖ୍ୟ କାର୍ଯ୍ୟାଳୟରୁ ଘନ ଘନ ଫୋନ୍ କଲ୍ ଆସୁଥିଲେ ସୁଦ୍ଧା ସେ ଫୋନ୍କୁ ସାଇଲେଣ୍ଟ କରି ଦଳୀୟ କର୍ମକର୍ତ୍ତାଙ୍କ ସହ ବ୍ୟସ୍ତ ଥିଲେ। ଏକ ଘରୋଇ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଏ ସମ୍ପର୍କରେ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି କି ଅପରାହ୍ନ 3ଟା ବେଳେ ମୋ ପାଖକୁ ଫୋନ୍ ଆସିଥିଲା କି ମୋ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀ କଥା ହେବାକୁ ଚାହୁଁଛନ୍ତି, ଆପଣ ଫୋନ୍ କାହିଁକି ଉଠାଉନାହାନ୍ତି? ସେ ସମୟରେ ମୁଁ BJP କାର୍ଯ୍ୟାଳୟରେ ଥାଉ ଆଉ ମୋ ଫୋନ୍ଟିକୁ ସାଇଲେଣ୍ଟ ମୋଡ଼ରେ ରଖିଦେଇ କର୍ମକର୍ତ୍ତାଙ୍କ ସହ ବ୍ୟସ୍ତ ଥାଏ। ତେବେ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀ ମୋ ସହ କଥା ହୋଇ କହିଥିଲେ ଯେ ସନ୍ଧ୍ୟା 7ଟା ବେଳେ ମୋତେ ରାଷ୍ଟ୍ରପତି ଭବନରେ ମନ୍ତ୍ରୀ ପଦ ପାଇଁ ଶପଥ ନେବାକୁ ପଡ଼ିବ, କିନ୍ତୁ ଏହା ପୂର୍ବରୁ ସନ୍ଧ୍ୟା 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ବୈଠକରେ ମଧ୍ୟ ମୋତେ ସାମିଲ ହେବାକୁ ପଡ଼ିବ। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଏଭଳି କଥା ଶୁଣି ହଠାତ୍ ଚକିତ ହୋଇଯାଇଥିଲେ ପ୍ରତାପ। ଅମିତ ଶାହାଙ୍କ କଥାକୁ ବୁଝି ପାରିନଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହାପରେ ସେ ଶାହାଙ୍କୁ ପ୍ରଶ୍ନ କରିଥିଲେ କି ମୁଁ କାହିଁକି ଶପଥ ନେବି? ଏହାପରେ ଶାହା ହସି ହସି କହିଥିଲେ କି ହଁ, ତୁମକୁ ହିଁ ଶପଥ ନେବାକୁ ପଡ଼ିବ ଏବଂ ମୋତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆସିବାକୁ ହେବ। ଏହାପରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟକୁ ଯାଇଥିଲେ ଆଉ ଧର୍ମେନ୍ଦ୍ର କହିଥିଲେ କି ତାଙ୍କ ନିକଟକୁ ବି ଫୋନ୍ ଆସିଥିଲା ଆଉ କୁହାଯାଇଥିଲା କି ତାଙ୍କ ସହ ପ୍ରତାପଙ୍କୁ ମଧ୍ୟ ସାଥିରେ ନେଇ ଯିବା ପାଇଁ। ଏଠାରେ ଆମେ କହି ରଖୁଛୁ କି ପ୍ରତାପ ଷଡ଼ଙ୍ଗୀଙ୍କ ସରଳ ଜୀବନଯାପନ ଓ ତୃଣମୂଳ ସ୍ତରରେ ଜଡ଼ିତ ନେତା ଭାବରେ ଓଡ଼ିଶାରେ ବେଶ୍ ପରିଚିତ। ପୂର୍ବରୁ ବିଧାନସଭାରୁ 2-2 ଥର ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ସାଂସଦଙ୍କୁ ନିର୍ବାଚିତ ହୋଇଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀଙ୍କ କାହାଣୀକୁ ନେଇ ସବୁଠାରେ ଅଧିକ ଚର୍ଚ୍ଚା। ପ୍ରତିପକ୍ଷ କୋଟିପତିଙ୍କୁ ପ୍ରାର୍ଥୀକୁ ହରାଇ ଏହି ନେତାଙ୍କୁ ଜାତୀୟ ଗଣମାଧ୍ୟମରେ ଖୁବ୍ ପ୍ରଶଂସା କରିଛନ୍ତି। ମାଟି ଘରେ ରହୁଥିବା, ସାଇକେଲ ଚଢ଼ୁଥିବା ଏବଂ ଗାମୁଛା ପିନ୍ଧି ନଳକୂଅରେ ଗାଧୋଉଥିବା ଏହି ନେତା କମ୍ ଖର୍ଚ୍ଚରେ ନିର୍ବାଚନ ଜିତିବା କାରଣରୁ ଭିନ୍ନ ମହଲରେ ବେଶ୍ ପ୍ରଶଂସାର ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।